ଜୀବନରେ ବିବାହର ବିଶେଷ ମହତ୍ତ୍ୱ ରହିଛି। ବିଭିନ୍ନ ଜାତି ଧର୍ମ ଏବଂ ଦେଶର ଲୋକମାନେ ବିଭିନ୍ନ ରୀତିନୀତି ସହିତ ବିବାହ କରନ୍ତି। ଆମ ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ବିବାହ ସମ୍ବନ୍ଧରେ ଅନେକ ପ୍ରକାରର ରୀତିନୀତି ଦେଖାଯାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ବିବାହ ସମ୍ବନ୍ଧୀୟ ଏପରି ଏକ ପ୍ରଥା ବିଷୟରେ କହିବାକୁ ଯାଉଛୁ ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ପଶ୍ଚିମ ଆଫ୍ରିକାରେ ଏପରି ଏକ ଅଦ୍ଭୁତ ଜନଜାତି ଦେଖିବାକୁ ମିଳେ ଯେଉଁମାନେ ବିବାହ ପାଇଁ ଏକ ଅଦ୍ଭୁତ ପରମ୍ପରା ଅନୁସରଣ କରନ୍ତି। ଏହି ଜନଜାତିର ଲୋକମାନେ ବିବାହ କରିବା ପାଇଁ ଅନ୍ୟ ପତ୍ନୀଙ୍କୁ ଚୋରାଇ ନିଅନ୍ତି। ହଁ, ଏହା ଶୁଣିବାକୁ ଅଦ୍ଭୁତ ଲାଗୁଛି, କିନ୍ତୁ ଏଠାରେ ଥିବା ଲୋକମାନେ ବହୁତ ଦିନ ଧରି ଏହି ପରମ୍ପରାକୁ ଅନୁସରଣ କରିଆସୁଛନ୍ତି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ପଶ୍ଚିମ ଆଫ୍ରିକାରେ ମିଳୁଥିବା ଏହି ଜନଜାତିର ନାଁ ୱୋଡାବେ ଜନଜାତି, ଯିଏ ବିବାହ କରିବା ପାଇଁ ପରସ୍ପରର ପତ୍ନୀ ଚୋରି କରନ୍ତି। ଏହି ପରମ୍ପରା ହେଉଛି ଏହି ଜନଜାତିର ପରିଚୟ। ଏହି ଜନଜାତିର ଲୋକମାନେ ବିବାହ କରିବା ପାଇଁ ପରସ୍ପରର ସ୍ତ୍ରୀ ଚୋରି କରନ୍ତି। ଏମାନଙ୍କର ପ୍ରଥମ ବିବାହ ପରିବାରର ସମ୍ମତିରେ ହୁଏ, ହେଲେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ ଏହି ଜନଜାତିର ଲୋକଙ୍କ ମଧ୍ୟରେ ଦ୍ୱିତୀୟ ବିବାହର ପ୍ରଥା ଟିକିଏ ଅଲଗା। ଏହି ଲୋକମାନେ ଦ୍ୱିତୀୟ ବିବାହ ପାଇଁ ଅନ୍ୟର ସ୍ତ୍ରୀକୁ ପସନ୍ଦ କରନ୍ତି, ତାପରେ ସେମାନଙ୍କୁ ଚୋରି କରି ବିବାହ କରନ୍ତି। ଯଦି କେହି ଏହା ନ କରନ୍ତି, ତେବେ ସେ ପୁନର୍ବାର ବିବାହ କରିବାର ଅଧିକାର ପାଇବେ ନାହିଁ। ପୁନର୍ବାର ବିବାହ କରିବାର ଏହା ହେଉଛି ଏକମାତ୍ର ଉପାୟ। ଏହି ଲୋକମାନେ ପ୍ରତିବର୍ଷ ଗାରେଭଲ୍ ଫେଷ୍ଟିଭାଲ୍ ଆୟୋଜନ କରନ୍ତି। ଏହି ପର୍ବ ସମୟରେ ସମସ୍ତ ପୁଅମାନେ ପୋଷାକ ପରିଧାନ କରି ମୁହଁକୁ ରଙ୍ଗ କରନ୍ତି। ଏହି ଜନସମାଗମ ସମୟରେ ବାଳକମାନେ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ଅନ୍ୟ ପତ୍ନୀଙ୍କ ହୃଦୟ ଜିତିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏସବୁ ବିଷୟରେ ତାଙ୍କ ସ୍ୱାମୀଙ୍କୁ ଯେମିତି ଏହାର ଖବର ନ ମିଳେ। ଏହି ସମୟରେ ଯଦି କାହାର ପତ୍ନୀ ଅନ୍ୟ ପୁରୁଷଙ୍କ ସହିତ ପଳାୟନ କରନ୍ତି, ତେବେ ସମ୍ପ୍ରଦାୟର ଲୋକମାନେ ଉଭୟଙ୍କୁ ବିବାହ କରନ୍ତି। ସମ୍ପ୍ରଦାୟ ସେମାନଙ୍କର ଦ୍ୱିତୀୟ ବିବାହକୁ ଏକ ପ୍ରେମ ବିବାହ ଭାବରେ ଗ୍ରହଣ କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।